ମାର୍ଚ୍ଚ 2025ରୁ ଏପର୍ଯ୍ୟନ୍ତ ଏହିଭଳି ଛଅଟି ମାମଲା ଓଡ଼ିଶାରେ ଘଟିଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଗୁହାଳିବଡ଼ା ଗାଁରେ ଏକ ଅଷ୍ଟମ ଶ୍ରେଣୀର ଛାତ୍ରର ଜୀବନ ଅନଲାଇନ୍ ଗେମ୍ ଆଡିକ୍ସନ୍ ଯୋଗୁଁ ଶେଷ ହୋଇଛି। ଏହି ଛୋଟ ପିଲାଟିକୁ ଗେମ୍ ଖେଳିବାରୁ ବାରଣ କରିବାରୁ ସେ ନିଜ ଜୀବନ ଶେଷ କରିଦେଇଛି। ଅନଲାଇନ୍ ଗେମ୍ ଆଡିକ୍ସନ୍ ଯୁବକମାନଙ୍କୁ ଡିପ୍ରେସନ୍, ପାରିବାରିକ କଳହ ଓ ଆର୍ଥିକ ସମସ୍ୟାରେ ଧକେଇ ଦେଉଛି। ମାତ୍ର 6 ମାସରେ ଓଡ଼ିଶାରେ ଏହିଭଳି ଛଅଟି ମାମଲା ଘଟିଛି। ଅଧିକାଂଶ ପୁଅ, କିଛି ଝିଅ। ଭାରତରେ ପ୍ରତିବର୍ଷ ହଜାର ହଜାର ଯୁବକ ଏହି ଆଡିକ୍ସନ୍ ଯୋଗୁଁ ଜୀବନ ହରାଉଛନ୍ତି। 2022 ମସିହାରେ ଗେମ୍ ଆଡିକ୍ସନ୍ ଯୋଗୁଁ 50ରୁ 80 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ 2023ରେ 50ରୁ 90 ଜଣଙ୍କର। ପ୍ରତିବର୍ଷ ଏହାର ସଂଖ୍ୟା ବଢ଼ି ଚାଲିଛି। ଏହି ଆଡିକ୍ସନ୍ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ପିତାମାତାମାନେ ପିଲାମାନଙ୍କୁ ସମୟ ଦେବା ଦରକାର। ସେମାନେ ଫୋନ୍ର ସ୍କ୍ରିନ୍ ଟାଇମ୍ କଣ୍ଟ୍ରୋଲ କରିବା ଦରକାର। ସ୍କୁଲରେ ଟିଚରମାନେ ପିଲାମାନଙ୍କୁ ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷା ଦେବା ଦରକାର। ଏହି ଘଟଣା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ।